ପ୍ରଥମେ ଦେଖିବାକୁ ଗଲେ ତ ଯେତେବେଳେ ତାଙ୍କର ନିଖୋଜର 366 ଯେତେବେଳେ ଲାଗିଥିଲା ସେତେବେଳେ ହିଁ ସେ ଏଫଆଇଆର ଦର୍ଜ ହେଇଛି 366 ର ତ ଇମିଡିଏଟ୍ ପୋଲିସକୁ ଏକ୍ସନ ନେବାର ଥିଲା କି ସେ ସାଙ୍ଗେ ସାଙ୍ଗେ ଝିଅଟିକୁ ଖୋଜିକିରି ବାହାର କରିଥାନ୍ତେ ଆଜିକୁ ପ୍ରାୟ 11 ଦିନ ହେଲାଣି ଝିଅଟି ନିଖୋଜ ଥିଲା ଏବଂ ଅଚାନକ ପୋଲିସକୁ ଖବର ମିଳିଲା କି ଏଇଠି ତାଙ୍କର ବଡିକୁ ମାରିକିରି ପୋତା ଦିଆଯାଇଛି ତ ସେଇଠିକୁ ଯାଇକିରି ପୋଲିସ ଯେତେବେଳେ ତଦନ୍ତ କରୁଛନ୍ତି ଏବଂ ବଡି କାଢିଛନ୍ତି ଏବେ ପର୍ଯ୍ୟନ୍ତ ଜଣାପଡିନି କି ବଡି କାହାର ତ ଏଇଠି ମତେ ତ ଲାଗୁଛି କି ଆଇନ ଶୃଙ୍ଖଳା ବିଶୃଙ୍ଖଳିତ ହେଇଛି କାରଣ ଏଇସବୁ ଜିନିଷକୁ ଦେଖିବାକୁ ଗଲେ ପ୍ରଥମେ ତ ଝିଅକୁ ନ ଖୋଜିକିରି ସେମାନେ ଗୋବିନ୍ଦ ସାହୁଙ୍କୁ ନେଇକିରି ପଚରା ଉଚରା କରିଛନ୍ତି ଏବଂ 4 ଦିନ ପରେ 5 ଦିନ ପରେ ପଚରା ଉଚରା କରିଲା ପରେ ଯାଇକିରି ଗୋବିନ୍ଦ ସାହୁ କଷ୍ଟଡିରୁ ଗାୟବ ହେଇଛନ୍ତି ତ ତଦନ୍ତ ଯେତେବେଳେ ବାଟବଣା ହଉଛି ତ କୌଣସି ଠିକ ୱେରେ ଯାଉନି ତଦନ୍ତ ଭଳିଆ ମତେ ଲାଗୁଛି କାରଣ ଯେତେବେଳେ ମମିତା ମେହେରଙ୍କର ମା ବାପା କମ୍ପ୍ଲେନ କଲେ ସେହି ଟାଇମରେ ହିଁ ସାଙ୍ଗେ ସାଙ୍ଗେ ଏଫଆଇଆର ଦର୍ଜ ହେବା କଥା ଏବଂ ସାଙ୍ଗେ ସାଙ୍ଗେ ହିଁ ୟା ଉପରେ କ୍ୱିକ୍ ଆକ୍ସନ ନେବା କଥା ଯୋଉଟା କି ଆଜି ପର୍ଯ୍ୟନ୍ତ ହେଲା ନାହିଁ ଆଉ ଏବେ ପର୍ଯ୍ୟନ୍ତ ବି ତାଙ୍କର ବାପା ମା କହୁଛନ୍ତି କି ଆମକୁ ଆଶ୍ୱାସନା ଦେଇଛନ୍ତି ପୋଲିସ ଯେ ନାଇଁ ଆପଣଙ୍କର ଝିଅ ମିଳିଯିବ ଆପଣଙ୍କ ଆରାମରେ ରୁହନ୍ତୁ ଆପଣଙ୍କର ଝିଅ ମିଳିଯିବ ଏସବୁ ଜିନିଷ ପୋଲିସ ଜାଣିଲେ କେମିତି ଯଦି ମମିତା ମେହେର ଜୀବିତ ଅଛନ୍ତି ତାହେଲେ ପୋଲିସ କେମିତି ଜାଣିଲେ ଯେ ସେ ଜୀବିତ ନା ମୃତ ଯୋଉଟା କି ସାଧାରଣ ସମସ୍ତେ ସାଧାରଣ ଜନତା ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏବେ ଗୋବିନ୍ଦ ସାହୁ ମଧ୍ୟ ଜୀବିତ କି ମୃତ କିଏ ଜାଣିପାରୁନାହାନ୍ତି ବିନୀତା ମ୍ୟାଡାମ ଏଇଠି ସିମ୍ପଲି କଥା ଆପଣ ଯୋଉ କଥା କହିଲେ ଯେ ପୂର୍ବରୁ ଏମାନେ ତଦନ୍ତକୁ ବାଟବଣା କରିଛନ୍ତି ଯୋଉ ୱେରେ କରିବାର ଥିଲା ସେଇ ନେଇ କରିନାହାନ୍ତି କାରଣ ପ୍ରଥମେ ମମିତା ବେହେରା ମେହେର ଯିଏ ଯେତେବେଳେ ମିସିଂ ହେଲେ ତାଙ୍କ ବାପା ମା ଯାଇକି ଫାଇଲ ବା ଥାନାରେ ଜଣେଇଲେ ଇଏ ବାବଦରେ ଅନ୍ତତଃ ପୋଲିସ ଅଧିକାରୀମାନେ ତାଙ୍କୁ ଖୋଜାଖୋଜି କରିଥାନ୍ତେ କିନ୍ତୁ ସେସବୁ ନକରି ସେ କଣ କଲେ ନା ଗୋବିନ୍ଦ ସାହୁ ପଛରେ ବୁଲିଲେ କିଛି ଦିନ ପରେ ଗୋବିନ୍ଦ ସାହୁ ମଧ୍ୟ ପୁରା ଫେରାର ହେଇଗଲା ତାପରେ ଗୋଟେ ନୂଆ କାହାଣୀ କଲେ ଯେ ଇଲେକ୍ଟ୍ରି ନଥିଲା ଆମେ ତାଙ୍କୁ ସେତେବେଳେ ହସ୍ପିଟାଲକୁ ତାଙ୍କ ସ୍ୱାସ୍ଥ୍ୟଗତ ଯାଞ୍ଚ ପାଇଁ ନେଉଥିଲୁ ସେ ସମୟରେ ସେ ଫେରାର ହେଇଗଲେ ଯେଉଁଥିପାଇଁ କି ସମସ୍ତେ ମଧ୍ୟ ଏ ପ୍ରଶ୍ନ ଉଠାଇଲେ ଯେ କେମିତି ପୋଲିସର କଷ୍ଟଡି ଥିଲା ଯେଉଁଠୁ କି ଗୋବିନ୍ଦ ସାହୁ ଭଳି ଗୋଟେ ସାଧାରଣ ଲୋକଟିଏ ଯଦି ଖସି ଯାଇପାରୁଛି ତାହେଲେ ଏମାନେ ହାର୍ଡକୋର କ୍ରିମିନାଲ ମାନଙ୍କୁ କେମିତି ନିଜ କଷ୍ଟଡି ଭିତରେ ରଖୁଛନ୍ତି ମ୍ୟାଡାମ ସବୁଠୁ ସିମ୍ପଲି କଥା ଦେଖନ୍ତୁ ବର୍ତ୍ତମାନ ଯେଉଁ ପଡ଼ିଆକୁ ଏମାନେ ଖୋଳିଲେ ଏବଂ ସେଠୁ ଯାହା କିଛି ହସ୍ତଗତ ହେଲା ଆପଣଙ୍କୁ ଲାଗୁଛି ଯେ ଏସବୁ ସଠିକ ଦିଗରେ ତଦନ୍ତ ହେବ ବୋଲି ନା କେବଳ ଭୂଆଁ ବୁଲାଇବା ପାଇଁ ଏଭଳି ପଡ଼ିଆକୁ ଖୋଳାଗଲା ଆଉ ଏସବୁ ଜିନିଷକୁ ଏମାନେ ଆଣିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଗୋଟେ ନୂଆ କାହାଣୀ କରିବେ ଏଇଟାକୁ ଷ୍ଟେପ ବାଇ ଷ୍ଟେପ କହିବାକୁ ଗଲେ ତଦନ୍ତ ବାଟବଣା ତ କରିସାରିଲେଣି ଆଉ ଏଇଟାକୁ ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ଏବଂ ମନ୍ତ୍ରୀ ଜଣଙ୍କୁ ବଞ୍ଚାଇବା ପାଇଁ ଓଡ଼ିଶା ସରକାର ପୁରା ପୁରି ଭାବେ ପ୍ରୟାସ କରୁଛି ବୋଲିକି ଆମକୁ ଜଣାପଡୁଛି କାରଣ ଯେତେବେଳେ ପୋଲିସ ଜଣ ଆପଣ ଗୋଟିଏ କଥା ଦେଖନ୍ତୁ ଯେତେବେଳେ ଗୋବିନ୍ଦ ସାହୁ ଗାୟବ ହେଲେ କଷ୍ଟଡିରୁ ସେ ତାଙ୍କୁ ଫେରାର କରି ଦିଆଯାଇଛି ଆଉ ସେ ପଳେଇ ଯାଇଛନ୍ତି ସେଇଟା ତ ସମସ୍ତେ ଜାଣିପାରୁଛନ୍ତି ଯିଏ ନ କହିପାରିଲେ ବି ସମସ୍ତେ ଜାଣିପାରୁଛନ୍ତି ଏଇଠି ମନ୍ତ୍ରୀ ଜଣଙ୍କର ସମ୍ପୃକ୍ତି ଅଛି ବୋଲିକି ପୋଲିସ ମାନେ ବି ଏମାନଙ୍କ ସାଙ୍ଗରେ ମିଶିଛନ୍ତି ଆଉ ଗୋଟିଏ କଥା ଆପଣ କହୁନାହାନ୍ତି ପୋଲିସ ଜାଣିଲେ କେମିତି ସେ କଣ ମହାଲିଙ୍ଗରେ କଣ ଜାଗା ନାହିଁ ମହାଲିଙ୍ଗ କେଡେ ବଡ ଜାଗା ଏତେ ବଡ ଜାଗାରେ ଆପଣ ଜାଣିଲେ କେମିତି କି ସେଇଠି ହିଁ ମାରିକିରି ପୋତା ହେଇଛି ବୋଲି ତ ଏଇଠି ତ ତଦନ୍ତ ବାଟବଣା କରିଲେଣି ଏଇଠି ଲୋକଙ୍କୁ ବି ବାଟବଣା କରାଯାଉଛି ଏଇଠି ଲୋକ ଏଇମାନେ ଭାବୁଛନ୍ତି ଯେମିତି ଆଙ୍କର ସରକାର ଆଖିରେ କଳାପଟି ବାନ୍ଧିକିରି ବସିଛନ୍ତି ସେମିତି ଲୋକମାନେ ବି ଆଖିରେ କଳାପଟି ବାନ୍ଧିକିରି ବସିଛନ୍ତି କାହାକୁ କିଛି ଦେଖାଯାଉନି କିନ୍ତୁ କଳାହାଣ୍ଡି ଯାକରେ ସବୁଆଡେ ଚର୍ଚ୍ଚାର ବିଷୟ ହେଇଛି କି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହିଁ ଏଇସବୁ ଜିନିଷକୁ ବାଟବଣା କରୁଛନ୍ତି।